ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ରାମାୟଣ ମହାଭାରତ ଉପରେ 50ଟି କୁଇଜ୍ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, 1 ନମ୍ବର, ହନୁମାନ କିଏ? ଆନ୍ସର୍, ରାମ ସୀତାଙ୍କର ପରମ ଭକ୍ତ। 2 ନମ୍ବର କ୍ୱେଶ୍ଚନ୍, ମହାମାନି କାହାକୁ କୁହାଯାଏ? ଆନ୍ସର୍, ଦୁର୍ଯ୍ୟୋଧନଙ୍କୁ। 3 ନମ୍ବର କ୍ୱେଶ୍ଚନ୍, ବିଷ୍ଣୁଙ୍କ ଚକ୍ରର ନାମ କ'ଣ? ଆନ୍ସର୍, ସୁଦର୍ଶନ ଚକ୍ର। 4 ନମ୍ବର କ୍ୱେଶ୍ଚନ୍, ପାଣ୍ଡବ ଓ କୌରବମାନଙ୍କ ମଧ୍ୟରେ କେଉଁ ଯୁଦ୍ଧ ହୋଇଥିଲା? ଆନ୍ସର୍, ମହାଭାରତ ଯୁଦ୍ଧ। 5 ନମ୍ବର କ୍ୱେଶ୍ଚନ୍, ମହାଭାରତର ଶ୍ରେଷ୍ଠ ବୀର କିଏ? ଆନ୍ସର୍, ଅର୍ଜୁନ। 6 ନମ୍ବର କ୍ୱେଶ୍ଚନ୍, ଯଜ୍ଞକୁଣ୍ଡରୁ କିଏ ଜନ୍ମିଥିଲେ? ଆନ୍ସର୍, ଯାଜ୍ଞସେନୀ। 7 ନମ୍ବର କ୍ୱେଶ୍ଚନ୍, ପଞ୍ଚୁପାଣ୍ଡବଙ୍କ ପତ୍ନୀଙ୍କ ନାମ କ'ଣ? ଆନ୍ସର୍, ଦ୍ରୌପଦୀ। 8 ନମ୍ବର କ୍ୱେଶ୍ଚନ୍, ଅଗ୍ନି ପରୀକ୍ଷା କିଏ ଦେଇଥିଲେ? ଆନ୍ସର୍, ସୀତା। 9 ନମ୍ବର କ୍ୱେଶ୍ଚନ୍, ମୃତ୍ୟୁର ଦେବତା କିଏ? ଆନ୍ସର୍, ଯମ। 10 ନମ୍ବର କ୍ୱେଶ୍ଚନ୍, ରାବଣର ପୁତ୍ରର ନାମ କ'ଣ? ଆନ୍ସର୍, ଇନ୍ଦ୍ରଜିତ। 11 ନମ୍ବର କ୍ୱେଶ୍ଚନ୍, ଗୁରୁ ଦ୍ରୋଣଙ୍କର ପୁତ୍ର କିଏ? ଆନ୍ସର୍, ଅଶ୍ୱତ୍ଥାମା। 12 ନମ୍ବର କ୍ୱେଶ୍ଚନ୍, ପିତାମହ ରୂପେ କିଏ ଖ୍ୟାତି କରିଥିଲେ? ଆନ୍ସର୍, ଭୀଷ୍ମ। 13 ନମ୍ବର କ୍ୱେଶ୍ଚନ୍, ଅର୍ଜୁନଙ୍କ ରଥର ସାରଥି କିଏ? ଆନ୍ସର୍, ଶ୍ରୀକୃଷ୍ଣ। 14 ନମ୍ବର କ୍ୱେଶ୍ଚନ୍, ବିଷ୍ଣୁଙ୍କର ବାହନର ନାମ କ'ଣ? ଆନ୍ସର୍, ଗରୁଡ଼। 15 ନମ୍ବର କ୍ୱେଶ୍ଚନ୍, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଆନ୍ସର୍, ଉର୍ମିଳା। 16 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ର କେତେ ବର୍ଷ ବନବାସ କରିଥିଲେ? ଆନ୍ସର୍, 14 ବର୍ଷ। 17 ନମ୍ବର କ୍ୱେଶ୍ଚନ୍, ସୂର୍ଯ୍ୟଙ୍କ ରଥରେ କେତୋଟି ଘୋଡ଼ା ଥାଏ? ଆନ୍ସର୍, 7ଟି। 18 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନଙ୍କୁ କିଏ ମାରିଥିଲେ? ଆନ୍ସର୍, ଭୀମ। 19 ନମ୍ବର କ୍ୱେଶ୍ଚନ୍, ଭୀଷ୍ମଙ୍କ ପ୍ରକୃତ ନାମ କ'ଣ ଥିଲା? ଆନ୍ସର୍, ଦେବବ୍ରତ। 20 ନମ୍ବର କ୍ୱେଶ୍ଚନ୍, ମହାଭାରତ ଯୁଦ୍ଧର ପ୍ରଚ୍ଛଦ ନାୟକ କିଏ? ଆନ୍ସର୍, ଶକୁନି। 21 ନମ୍ବର କ୍ୱେଶ୍ଚନ୍, ରାମାୟଣର ମୁଖ୍ୟ ନାୟକ ଓ ନାୟିକାଙ୍କ ନାମ କ'ଣ? ଆନ୍ସର୍, ରାମଚନ୍ଦ୍ର ଓ ସୀତା। 23 ନମ୍ବର କ୍ୱେଶ୍ଚନ୍, ପାଣ୍ଡବ ସେନାର ଶେଷ ସେନାପତି କିଏ? ଆନ୍ସର୍, ଦୃଷ୍ଟଦ୍ୟୁମ୍ନ। 24 ନମ୍ବର କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କର ଗୁରୁ କିଏ? ଆନ୍ସର୍, ସନ୍ଦୀପନି ଋଷି। 25 ନମ୍ବର କ୍ୱେଶ୍ଚନ୍, କେଉଁ ଯୁଗରେ ପ୍ରଭୁ ଶ୍ରୀରାମ ଅବତାର ଗ୍ରହଣ କରିଥିଲେ? ଆନ୍ସର୍, ତ୍ରେତୟ ଯୁଗରେ। 26 ନମ୍ବର କ୍ୱେଶ୍ଚନ୍, ସର୍ପଯଜ୍ଞରୁ କେଉଁ ସର୍ପ ରକ୍ଷା ପାଇଥିଲା? ଆନ୍ସର୍, ତକ୍ଷକ। 27 ନମ୍ବର କ୍ୱେଶ୍ଚନ୍, ଶ୍ରୀ ରାଧାଙ୍କ ପିତାଙ୍କ ନାମ କ'ଣ? ଆନ୍ସର୍, ବୃଷଭାନୁ। 28 ନମ୍ବର କ୍ୱେଶ୍ଚନ୍, ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମ କ'ଣ? ଆନ୍ସର୍, ପ୍ରଦ୍ୟୁମ୍ନ ଓ ଶାମ୍ବ। 29 ନମ୍ବର କ୍ୱେଶ୍ଚନ୍, ଅର୍ଜୁନଙ୍କ ଧନୁର ନାମ କ'ଣ? ଆନ୍ସର୍, ଗାଣ୍ଡିବ। 30 ନମ୍ବର କ୍ୱେଶ୍ଚନ୍, ପବନ ପୁତ୍ର ଭାବେ କାହାକୁ କୁହାଯାଏ? ଆନ୍ସର୍, ହନୁମାନଙ୍କୁ। 21 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନଙ୍କ ପିତାଙ୍କ ନାମ କ'ଣ? ଆନ୍ସର୍, ଧୃତରାଷ୍ଟ୍ର। 32 ନମ୍ବର କ୍ୱେଶ୍ଚନ୍, ଦୁର୍ଯ୍ୟୋଧନ ଓ ଭୀମଙ୍କୁ ଗଦା ଯୁଦ୍ଧରେ ଶିକ୍ଷା କିଏ ଦେଇଥିଲେ? ଆନ୍ସର୍, ବଳରାମ। 33 ନମ୍ବର କ୍ୱେଶ୍ଚନ୍, ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତଙ୍କୁ କିଏ ଅସ୍ତ୍ରଶସ୍ତ୍ରର ଶିକ୍ଷା ଦେଇଥିଲେ? ଆନ୍ସର୍, କୃପାଚାର୍ଯ୍ୟ। 14 ନମ୍ବର କ୍ୱେଶ୍ଚନ୍, ଧୃତରାଷ୍ଟ୍ରଙ୍କର ଜ୍ୱାଇଁଙ୍କ ନାମ କ'ଣ ଥିଲା? ଆନ୍ସର୍, ଜୟଦ୍ରଥ। 35 ନମ୍ବର କ୍ୱେଶ୍ଚନ୍, କୌରବଙ୍କ ଭଉଣୀଙ୍କ ନାମ କ'ଣ? ଆନ୍ସର୍, ଦୁଶଳା। 36 ନମ୍ବର କ୍ୱେଶ୍ଚନ୍, ଦେବୀ ଶକୁନ୍ତଳା ଓ ଧର୍ମପିତା ରୂପେ କିଏ ପ୍ରସିଦ୍ଧ? ଆନ୍ସର୍, ମହର୍ଷି କଣବ। 37 ନମ୍ବର କ୍ୱେଶ୍ଚନ୍, ମହାଭାରତ ଯୁଦ୍ଧରେ ଭୀମ ଯେଉଁ ହାତୀଙ୍କୁ ମାରିଥିଲେ ତାହାର ନାମ କ'ଣ? ଆନ୍ସର୍, ଅଶ୍ୱତ୍ଥାମା। 38 ନମ୍ବର କ୍ୱେଶ୍ଚନ୍, ଦେବତା ଓ ଦାନବମାନେ ମିଶି କେଉଁ ସାଗର ମନ୍ଥନ କରିଥିଲେ? ଆନ୍ସର୍, କ୍ଷୀରୋଦ ସାଗର। 40 ନମ୍ବର କ୍ୱେଶ୍ଚନ୍, ସୀତାଙ୍କର ଅନ୍ୟ ନାମ କ'ଣ? ଆନ୍ସର୍, ଜାନକୀ। 40 ନମ୍ବର କ୍ୱେଶ୍ଚନ୍, ଭଗବାନ ଶ୍ରୀରାମ ରାବଣକୁ ବଧ କରିବା ପାଇଁ କେଉଁ ଅସ୍ତ୍ର ପ୍ରୟୋଗ କରିଥିଲେ? ଆନ୍ସର୍, ବ୍ରହ୍ମାସ୍ତ୍ର। 41 ନମ୍ବର କ୍ୱେଶ୍ଚନ୍, ଶ୍ରବଣ କୁମାରଙ୍କର ହତ୍ୟା କାହା ହାତରେ ହୋଇଥିଲା? ଆନ୍ସର୍, ଦଶରଥ। 42 ନମ୍ବର କ୍ୱେଶ୍ଚନ୍, ରାମାୟଣରେ ହନୁମାନଙ୍କ ପୁତ୍ରର ନାମ କ'ଣ ଥିଲା? ଆନ୍ସର୍, ମକର ଧ୍ୱଜ। 43 ନମ୍ବର କ୍ୱେଶ୍ଚନ୍, ରାମାୟଣର ଚିରଞ୍ଜୀବୀ କିଏ ଥିଲେ? ଆନ୍ସର୍, ହନୁମାନ, ବିଭୀଷଣ, ପର୍ଶୁରାମ। 44 ନମ୍ବର କ୍ୱେଶ୍ଚନ୍, ରାବଣର ଭାଇ ବିଭୀଷଣଙ୍କର ପୁତ୍ରୀର ନାମ କ'ଣ ଥିଲା? ଆନ୍ସର୍, କଲା। 45 ନମ୍ବର କ୍ୱେଶ୍ଚନ୍, ରାମାୟଣ ଅନୁସାରେ ବ୍ରହ୍ମାଜୀଙ୍କ ଭବନ କେଉଁ ପର୍ବତରେ ଥିଲା? ଆନ୍ସର୍, ମେରୁ ପର୍ବତରେ। 46 ନମ୍ବର କ୍ୱେଶ୍ଚନ୍, ମୟ ଦାନବଙ୍କର ବଧ କେଉଁ ଦେବତା କରିଥିଲେ? ଆନ୍ସର୍, ଇନ୍ଦ୍ର ଦେବତା। 47 ନମ୍ବର କ୍ୱେଶ୍ଚନ୍, ମହାଭାରତର କେଉଁ ରାଜା ନିଜ ପୁତ୍ର ଜନ୍ମ ହେବା ଆଗରୁ ଗଙ୍ଗାକୁ ପୁତ୍ରବଧ ରୂପେ ସ୍ୱୀକାର କରିଥିଲେ? ଆନ୍ସର୍, ହସ୍ତିନାପୁର ରାଜା ପ୍ରତୀପ। 48 ନମ୍ବର କ୍ୱେଶ୍ଚନ୍, ଅଭିମନ୍ୟୁ କେତେ ବର୍ଷ ବୟସରେ ଯୁଦ୍ଧରେ ମରିଯାଇଥିଲେ? ଆନ୍ସର୍, 16 ବର୍ଷ ବୟସରେ। 49 ନମ୍ବର କ୍ୱେଶ୍ଚନ୍, ରାମଚନ୍ଦ୍ରଙ୍କ ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍, ଦଶରଥ। 50 ନମ୍ବର କ୍ୱେଶ୍ଚନ୍, ଅର୍ଜୁନଙ୍କ ପତ୍ନୀଙ୍କର ନାମ କ'ଣ ଥିଲା? ଆନ୍ସର୍, ଦ୍ରୌପଦୀ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର ରାମାୟଣ ଓ ମହାଭାରତ ଉପରେ 50ଟି କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।